ଏଠି ଲୁଚିଛି ଗ୍ୟାଙ୍ଗଷ୍ଟର ହାଇଦର, ତାକୁ ଧରିବା ପାଇଁ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ବୈଠକରେ ଉପସ୍ଥିତ ଅଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୱା, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, କେନ୍ଦ୍ରାଞ୍ଚଳ ରେଞ୍ଜ ଡିଆଇଜି ଜୟନାରାୟଣ ପଙ୍କଜ, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଅପରେସନ ହାଇଦର ସେ ନେଇ ଆଲୋଚନା ଚାଲିଛି। ତେବେ ଗତକାଲି କଟକ ଏସ୍ସିବିର ସର୍ଜରୀ ୱାର୍ଡରୁ ଫେରାର ମାରିଥିଲା ହାଇଦର, ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ଚମ୍ପଟ ମାରିଥିଲା। ତାକୁ ଧରିବା ପାଇଁ ପୋଲିସ ଚାରୋଟି ସ୍ୱତନ୍ତ୍ର ଟିମ୍ ଗଠନ କରିଛି, ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ସେହିପରି ପଡ଼ୋଶୀ ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ପୋଲିସକୁ ଆଲର୍ଟ କରାଯାଇଛି, ଖୁବ୍ ଶୀଘ୍ର ତାକୁ ଧରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଏ ସମ୍ପର୍କରେ ଆଲୋଚନା ପାଇଁ ସନ୍ତୋଷ ଜେନା ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସନ୍ତୋଷ, ଦୀର୍ଘ ସମୟ ହୋଇଗଲା ହାଇଦର ଫେରାରକୁ, ଏବଂ ସବୁଠି ବ୍ଲକିଂ ଚେକିଂ କରାଯାଇଛି ଏବଂ ବୈଠକ ପରେ ବୈଠକ ବସୁଛି, କେତେ ସମୟ ଲାଗିବ ପୋଲିସକୁ ଧରିବା ପାଇଁ, କ'ଣ ଆସୁଛି ଅପଡେଟ୍? ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ପୋଲିସର ନିଦ ହଜେଇଛି ଏସ୍କେ ହାଇଦର, ଏବଂ ହାଇଦରକୁ ଧରିବା ପାଇଁ ଡିଜି ପୋଲିସଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଅପରେସନ ହାଇଦରର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି, ଏବଂ ଏହା ହେଉଛି ପ୍ରଥମ ବୈଠକ। ଗତକାଲି ଯେତେବେଳେ କମିଶନରଙ୍କ ସମେତ ଡିଜି କଟକରେ ପହଞ୍ଚିଥିଲେ, ସମସ୍ତେ କିଭଳି ଭାବରେ ସେଠି ବ୍ଲକିଂ ଚେକିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଏବଂ ଦୁଇଟି ଜିଲ୍ଲାର ଏସ୍ପିଙ୍କୁ ମଧ୍ୟ ଧରିବା ପାଇଁ ଦାୟିତ୍ୱ ଦିଆଯାଇଛି। ତାପରେ ଆଜି ହେଉଛି ପ୍ରଥମ ବୈଠକ। ଏ ପ୍ରଥମ ବୈଠକରେ ଏସ୍ଟିଏଫ୍, ତା ସହିତ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ଡିଜିଙ୍କ ସହିତ ପୋଲିସ କମିଶନର ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି କିଭଳି ଭାବରେ ହାଇଦରକୁ ଧରାଯିବ, ଏବଂ ଯାହା ସୂଚନା ମିଳୁଛି ଗୋଟିଏ ବଡ଼ ଧରଣର ସର୍ଚ୍ଚ ଅପରେସନ କରାଯିବ, ଯେଉଁଥିରେ ହାଇଦରକୁ ଧରିବା ପାଇଁ ଅପରେସନ ହାଇଦର ନାମରେ ବର୍ତ୍ତମାନ ଗୋଟିଏ ଅପରେସନ ଆରମ୍ଭ କରାଯିବ। ଏହାର ମୁଖ୍ୟ ଭୂମିକା କିଏ ଲିଭେଇବେ, ଏହାର ଷ୍ଟ୍ରାଟେଜି କ'ଣ ରହିବ, କିଭଳି ଭାବରେ କୋଉ ଦିଗକୁ ପ୍ରାଧାନ୍ୟ ଦିଆଯିବ, ଏବଂ କୋଉ ଜିଲ୍ଲାକୁ ସେ ଯାଇଥାଇପାରେ, କୋଉ ଜାଗାରେ ଥାଇପାରେ, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ପୋଲିସ ମନରେ ଉଙ୍କି ମାରୁଛି। ସବୁ ଘଟଣାକୁ ନେଇ ପୋଲିସ ତଦନ୍ତ ଆଗକୁ ବଢ଼ାଇବ ଏବଂ ଏ ସର୍ଚ୍ଚ ଅପରେସନ ଜାରି ରଖିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏ ବୈଠକ ସରି ନାହିଁ, କେବଳ ପୋଲିସ କମିଶନର ହିଁ ଏ ରୁଦ୍ଧ ଦ୍ୱାର ବୈଠକରୁ ବାହାରି ଯାଇଛନ୍ତି, ଏବଂ ସିଧାସଳଖ ସେ ଯାହା ବି କିଛି ଏଠି ଆଲୋଚନା ହେଲା, ଏଇ ବୈଠକରେ ଯାହା ବି କିଛି ନିଷ୍ପତ୍ତି ନିଆଗଲା, ଏ କଥା ସମ୍ପର୍କରେ ସେ କଟକରେ ପ୍ରତିକ୍ରିୟା ଦେବେ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଆଉ କିଛି ସମୟ ପରେ ଡିଜି ତାଙ୍କ ସହିତ ଡିଆଇଜି, ଏସ୍ଟିଏଫ୍ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଏଡିଜି ଅଛନ୍ତି, ତେବେ କିଭଳି ଭାବରେ ସେମାନେ ମଧ୍ୟ ପ୍ରତିକ୍ରିୟା ରଖିପାରନ୍ତି, କ'ଣ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲା। କିନ୍ତୁ ହାଇଦର ଯେ ଗ୍ୟାଙ୍ଗଷ୍ଟାର ଜଗତର ଗୋଟିଏ ପୁରୁଖାନା, ଅର୍ଥାତ୍ ହତ୍ୟା, ରାହାଜାନୀ, ସିନ୍ଧି ଚୋରି, ଅପହରଣ ଭଳି ଅନେକ ମାମଲା ତା ନାଁରେ ଅଛି, ଏବଂ ସୁଲେମାନ ହତ୍ୟାକାଣ୍ଡରେ ତାକୁ ଆଜୀବନ କାରାଦଣ୍ଡ ହୋଇଥିଲା, ଏବଂ ସେ 2017 ଯେତେବେଳେ ଝାରପରା ଜେଲରେ ଥିଲା, ଟିଟୋ ଏବଂ ହାଇଦର ଏ ଦୁଇଟି ଗ୍ୟାଙ୍ଗ ଭିତରେ ପୁରା ଗ୍ୟାଙ୍ଗଷ୍ଟାର ହେଇଥିଲେ, ଗ୍ୟାଙ୍ଗଷ୍ଟାର ଦୁଇ ଜଣ ଯାକ ପୁରା ଟକରାଟକରି ହେଇଥିଲେ। ଏଥିପାଇଁ ସେତେବେଳର ଜେଲ ଡିଜି ସୁଲେମାନ ହତ୍ୟାକାଣ୍ଡରେ ଯେତେବେଳେ ହାଇଦର ଥିଲା, ତାକୁ ଅନ୍ୟତ୍ର ସମ୍ବଲପୁର ଜେଲକୁ ସ୍ଥାନାନ୍ତରିତ କରାଯାଇଥିଲା। ୟା ଭିତରେ ବଡ଼ ପ୍ରଶ୍ନ, ଯେତେବେଳେ ସୁରକ୍ଷା ଦୃଷ୍ଟିରୁ ଗୋଟିଏ ଗ୍ୟାଙ୍ଗଷ୍ଟାରକୁ ଗୋଟିଏ ଜେଲରୁ ଆଉ ଗୋଟିଏ ଜେଲକୁ ସ୍ଥାନାନ୍ତରିତ କରାଯାଉଛି, କିଭଳି ଭାବରେ ତାକୁ 12 ଧରି ଲଗାତାର ଭାବରେ ସେ 17 ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି, ଗୋଟିଏ ସର୍ଜରୀ ଅର୍ଥାତ୍ ତା ଗୁପ୍ତାଙ୍ଗରେ କୌଣସି ସଂକ୍ରମଣ ହେଇଥିବାରୁ ତାକୁ ଗୋଟିଏ ସର୍ଜରୀ କରିବା, ଅର୍ଥାତ୍ ଗୋଟିଏ ଅପରେସନ କରାଯିବ ବୋଲି ବୁର୍ଲାରୁ ସିଧାସଳଖ ଏସ୍ସିବି ହସ୍ପିଟାଲ ଆସିଛି। 12 ହବ ସେ ପହଞ୍ଚିଲାଣି, କିନ୍ତୁ କାହିଁକି 12 ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ତାର ଅପରେସନ ନ କରି ତାକୁ କେବଳ ମେଡିସିନ ଇଞ୍ଜେକ୍ସନ ଦିଆଯାଉଥିଲା? 5 କର୍ମଚାରୀ ଥିଲେ, ଜେଲ କର୍ମଚାରୀ, ପୋଲିସ କର୍ମୀ, ସେ 5 କିଭଳି ଭାବରେ ପଳେଇଲେ, ଜଣେ କିଭଳି ଭାବରେ ଥିଲା, ବିରିୟାନୀ କେଉଁଠୁ ଆସୁଥିଲା, ବିରିୟାନୀ କିଏ ପଠାଉଥିଲା, ଏବଂ ତାର ଯୋଉ ଅଚିହ୍ନା ଅଜଣା ଲୋକ ଭେଟିବା ପାଇଁ ଆସୁଥିଲେ ସେମାନେ କିଏ କିଏ, ପୋଲିସକୁ ଯେହେତୁ ବିରିୟାନୀ ଖାଇବା ମହଙ୍ଗା ପଡିଛି, ନିଶା ଦେଇ ବର୍ତ୍ତମାନ ସେ ଚମ୍ପଟ ମାରିଛି, ଅନ୍ୟପଟେ ଜେଲ ଡିଜି କହୁଛନ୍ତି ଯେ ସେ ପୋଲିସ କର୍ମୀଙ୍କୁ ଧକ୍କା ଦେଇ ପଳେଇଛି, ବର୍ତ୍ତମାନ ପୋଲିସର ମଧ୍ୟ ୟା ଭିତରେ କିଛି ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏସବୁ ଭିତରେ ଅପରେସନ ହାଇଦର କେତେ ସଫଳତା ଆଣିଦେବ ଏବଂ କେତେ ଶୀଘ୍ର ହାଇଦରକୁ ଧରିବାରେ ଓଡ଼ିଶା ପୋଲିସ ସଫଳ ହେବ, ତାକୁ ହିଁ ଅପେକ୍ଷା। ତେବେ ସନ୍ତୋଷ, ଗୋଟେ କଥା ହେଲା, ଆପଣ ଯେଭଳି ଭାବେ କହୁଥିଲେ ଯେ ପୋଲିସର ନିଦ ହଜାଇ ଦେଇଛି, କାହିଁକି ନା ଗ୍ୟାଙ୍ଗଷ୍ଟର ହାଇଦରକୁ ବହୁତ ସମୟ ଖୋଜାଖୋଜି ପରେ ତାକୁ ଗିରଫ କରାଯାଇଥିଲା, ଏବଂ ଯେତେବେଳେ ସେ ଟ୍ରିଟମେଣ୍ଟ ହେଉଥିଲା ଏତେ କଡ଼ା ସୁରକ୍ଷା ବଳ ଭିତରେ ହାଇଦର ଖସିଯିବା, ଯାହା ଚର୍ଚ୍ଚା ଆଲୋଚନା ହେଉଛି ଯେ ସେ ଖସିନି ବରଂ ଖସାଇ ଦିଆଯାଇଛି, ଏନେଇ ପୋଲିସ କୌଣସି ସ୍ପଷ୍ଟୀକରଣ ରଖୁଛି କି? ଦେଖନ୍ତୁ, ହାଇଦର ଗ୍ୟାଙ୍ଗଷ୍ଟାର ହାଇଦରକୁ ବିଲକୁଲ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇନଥିଲା, ଏହା ସ୍ପଷ୍ଟ କରିଛନ୍ତି ଓଡ଼ିଶା ପୋଲିସ। ଅର୍ଥାତ୍ ଓଡ଼ିଶା ପୋଲିସର ଯାହା ସୂଚନା ମିଳୁଛି ଯେ ଆମେ ସମସ୍ତେ ଜାଣିଛନ୍ତି, ସମ୍ବଲପୁରରୁ ଯେତେବେଳେ ଜଣେ ଜେଲରୁ ଗୋଟିଏ କଏଦୀ ଆସୁଛି ଏବଂ ସେ ସଜା କାଟୁଛି, ତାକୁ କିଭଳି ଭାବରେ ଅଣାଯିବ, ଏବଂ ଏଠି ସ୍ଥାନୀୟ ମଙ୍ଗଳାବାଗ ଥାନା ପୋଲିସକୁ ମଧ୍ୟ ଇନଫର୍ମ କରାଯିବା କଥା, ସେମାନେ ମଧ୍ୟ ସୁରକ୍ଷାର ଦାୟିତ୍ୱ କିଛି ମାତ୍ରାରେ ଗ୍ରହଣ କରାଯିବା କଥା। ପ୍ରଥମେ ସେ ତା ଗୁପ୍ତାଙ୍ଗରେ ସଂକ୍ରମଣ ହେଇଥିବା
ଏବଂ ଅନ୍ୟାନ୍ୟ କିଛି ରୋଗର ବାହାନା ଦେଖେଇ ପ୍ରଥମେ ବୁର୍ଲା ଆସିଛି। ବୁର୍ଲାରୁ କିଭଳି ଭାବରେ ସର୍ଜରୀ କରିବା ପାଇଁ ଏବଂ ଟିକେ ଅଧିକ ଚିକିତ୍ସା କରିବା ପାଇଁ ତାକୁ ଏସ୍ସିବିକୁ ପଠାଇଛି। ଏସ୍ସିବିରେ ତାକୁ କେବଳ 12 ଦିନ ଧରି ମେଡିସିନ ଇଞ୍ଜେକ୍ସନ ଦିଆଯାଉଥିଲା ଏବଂ କୌଣସି ଅପରେସନ କରିବା ପାଇଁ ଏତେ ଦିନ ରଖିବା ହୁଏତ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇପାରେ। ଏବଂ ଯୋଉ 5ରୁ 6 ଜଣ ସୁରକ୍ଷା କର୍ମୀ ଥିଲେ ଅର୍ଥାତ୍ ଜେଲ୍ର କର୍ମଚାରୀ ପୋଲିସର କର୍ମଚାରୀ ଏମାନଙ୍କ ଭିତରେ ରୋଟେସନ ୱାଇଜ ଡ୍ୟୁଟି ପଡୁଥିଲା ଅର୍ଥାତ୍ ଏମାନେ 6 ଜଣ ହିଁ ରାତିରେ ତା ପାଖରେ 2ରୁ 3 ଜଣ ରହୁଥିଲେ ଏବଂ ଦିନରେ ଜଣେ ମାତ୍ର ହାଇଦର ପାଖରେ ବସି ରହୁଥିଲା। ଆଉ ୟା ଭିତରେ ଆଉ ଗୋଟେ କଥା ମଧ୍ୟ ଆସୁଛି, ଗୋଟିଏ ଗ୍ୟାଙ୍ଗଷ୍ଟରକୁ କିଭଳି ଭାବରେ ଖୋଲା ହାତରେ ଏମାନେ ଛାଡି ଦେଇଥିଲେ ଏବଂ ଜେଲ୍ କର୍ମଚାରୀଙ୍କ ଉପରେ ଗୋଟିଏ ବଡ ପ୍ରଶ୍ନ, ତାକୁ ହାତକଡ଼ି ପିନ୍ଧେବାର ଥିଲା। ହୁଏତ ହାତକଡ଼ି ଯଦି ତାକୁ ପିନ୍ଧା ହେଇଥାନ୍ତା ସେ ଯେତେବେଳେ ଖସି ପଳାଉଥିଲା ମେଡିକାଲ ପରିସରଠୁ ହଉ କିମ୍ବା ଅନ୍ୟ କୌଣସି ମାଧ୍ୟମ ଦେଇକି ସେ ଯାଇଥାଉ, ଅତି କମ୍ରେ ଲୋକେ ଦେଖିଥାନ୍ତେ, ପୋଲିସକୁ ଖବର ମିଳିଥାନ୍ତା ହାତକଡ଼ି ପଡିଥିବା ଗୋଟିଏ ଅପରାଧୀ ଅର୍ଥାତ୍ ଗୋଟିଏ ଗ୍ୟାଙ୍ଗଷ୍ଟର ବାହାରେ ବୁଲୁଛି ଏବଂ ତା ପ୍ରତି ପୋଲିସର ନଜର ନାହିଁ। ଏମିତି ସ୍ଥିତି ଥିଲା, ତା ହାତରେ ବି ହାତକଡ଼ି ପଡିନଥିଲା ଏବଂ ସୁରକ୍ଷା ବ୍ୟବସ୍ଥା ତ କହିଲେ ନ ସରେ, ଯେତେବେଳେ 12 ଦିନ ଧରି ଗୋଟିଏ ଗ୍ୟାଙ୍ଗଷ୍ଟରକୁ 5 ନମ୍ବର ୱାର୍ଡରେ ଯୋଉ ମେଡିକାଲରେ 5 ନମ୍ବର ୱାର୍ଡରେ ତାକୁ ଚିକିତ୍ସିତ କରାହଉଛି, ସ୍ଥାନୀୟ ମଙ୍ଗଳାବାଗ ଥାନା ଅଧିକାରୀଙ୍କୁ ଏ ବିଷୟରେ କୌଣସି ପ୍ରକାର ଜଣାଯାଇ ନଥିଲା କୌଣସି କଥା ଏବଂ ସେ ମଧ୍ୟ ଏକଥା କିଛି ଜାଣିନଥିଲେ। ନିହାତି ଭାବରେ ଇଏ ଗୋଟିଏ ଦୁର୍ଭାଗ୍ୟଜନକ କଥା, ସନ୍ତୋଷ ଯେ କେତେ କିଭଳି ଭାବେ ହାଇଦର ଫେରାର ହୋଇଗଲା ନା ୟା ପଛରେ ତାକୁ ଫେରାର କରିବା ପଛରେ କାହାର ହାତ ରହିଛି ତା ତଦନ୍ତ ସାପେକ୍ଷ ଏବଂ କେତେ ସମୟ ଲାଗୁଛି କମିଶନରେଟ୍ ପୋଲିସକୁ ହାଇଦରକୁ ଧରିବା ପାଇଁ ତାକୁ ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା, ଆମ ଭୁବନେଶ୍ୱର ପ୍ରତିନିଧି ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ତେବେ ଏନେଇ କଣ ରହିଛି ହାଇଦରଙ୍କ ପତ୍ନୀଙ୍କ ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା। ପୋଲିସ ଭରୋସା ହେ ପୋଲିସ ମେରେ ମର୍ଦ୍ଦ ସହି ସଲାମତ ଖୋଜ କଲା।